ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ଆଜି ମୁଁ ବନାଉଥିଲି ପାଳଙ୍ଗ ଶାଗ ତରକାରୀ। ପାଳଙ୍ଗ ଶାଗ ତରକାରୀ ନା ମୋତେ ବିଲକୁଲ ବି ପସନ୍ଦ ନୁହେଁ ଖାଇବା ପାଇଁ, ହେଲେ ଏ ଶାଗ ହେଉଛି ମୋ ହଜବେଣ୍ଡଙ୍କର ପସନ୍ଦ। ତାଙ୍କର ଏତେ ପସନ୍ଦ ଏ ଶାଗ, ମାନେ କ'ଣ ଲାଗେ କେଜାଣି ମୁଁ ଜାଣିନି, ମାନେ ଏତେ ପସନ୍ଦ, ଯେମିତି ବି ରୋଷେଇ କରିଦିଅ, ସେ ଟେଷ୍ଟ ଲାଗୁ କି ନ ଲାଗୁ ସେ ଖାଇଦେବେ ସେମିତି। କିନ୍ତୁ ମୋତେ ଏ ଶାଗ ଖାଇବା ତ ଦୂରର କଥା, ବନେଇବାକୁ ମାନେ ମୋତେ ଭଲ ଲାଗେନି, ଅଜୀବ ଲାଗେ ଦେଖିଲେ ବି। ମୋତେ କେବଳ ଆମ ଗାଁରେ ଯେଉଁ ଶାଗ ସବୁ ମିଳେ, ସେଇ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ତ ଖାଇବିନି ଏ ଶାଗ ତରକାରୀ, ତାଙ୍କରି ପାଇଁ ହିଁ ବନାଉଥିଲି। ପ୍ରଥମେ ମୁଁ ତେଲ ଗରମ କରିକି ସେଥିରେ ଟିକିଏ ପଞ୍ଚଫୁଟଣ, ଟିକିଏ ହେଙ୍ଗୁ ଆଉ ଟିକିଏ ଲୁଣ ପକାଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଆକୁ ସବୁ ପକାଇ ଟିକେ ଭାଜିଦେଲା ପରେ ମସଲା ଯେଉଁ ବାଟିଥିଲି, ପିଆଜ, ଟମାଟର, ଅଦା, ରସୁଣ, ଏଇ ଚାରିଟା ମସଲାକୁ ମୁଁ ବାଟିକି ଏଥିରେ ପେଷ୍ଟ କରିକି ପକାଇଦେଲି। ତାପରେ ଆକୁ କିଛି ସମୟ ଭାଜିଦେବି, ଯେମିତିକି କଞ୍ଚା ସ୍ମେଲ୍ ସବୁ ପଳାଇଯିବ ଆଉ ଯେମିତି ସାଇଡ଼ରୁ ତେଲ ଆସିଯିବ। ତ ତାପରେ ସେଇ ଟାଇପ୍ର ଭାଜିଦେବି ଆଉ ଏଠି ଟିକେ ଗରମ ମସଲା ବି ପକାଇଦେଲି। ତାପରେ ଆକୁ ସବୁ 2 ମିନିଟ୍ ଭଲ ଭାବରେ କଷିଦେବି, ଯେମିତିକି ତେଲ ଯେଉଁ ସାଇଡ଼ରେ ସବୁ ଆସିଯିବ ଆଉ ମସଲା ସ୍ମେଲ୍ ବି ପଳାଇଯିବ, କଞ୍ଚା ସ୍ମେଲ୍ ଯାହା ସବୁ ଥିବ। ତାପରେ ଏଠି ଯେଉଁ ମୁଁ କାଟିକି ରଖିଥିଲି ଆଳୁ ଛୋଟ ଛୋଟ କରିକି, ତାକୁ ସବୁ ଏଥିରେ ପକାଇଦେବି। ଆଳୁକୁ ଟିକେ ଏମିତି ଭଲ ଭାବରେ କଷି, ଏଠି ମୁଁ ମସଲା ସହିତ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ତାପରେ ମୁଁ ପାଳକ ଶାଗ ଆଗରୁ ଧୋଇକି, ମାନେ ଭଲ ଭାବରେ କାଟିକି ସଫା କରିକି ରଖିଦେଇଥିଲି। ତାପରେ ଏଠି ମୁଁ ଶାଗକୁ ଆଣିକି ସବୁ ଏବେ ମସଲାରେ ପକାଇଦେବି। ଏଠି ଦେଖନ୍ତୁ, ଶାଗଟା ମାନେ ଆଗରୁ ହିଁ ଧୋଇକି କାଟିଥିଲି, ନହେଲେ ବାଲି ଏତେ ଥିଲା ଯେ ଶାଗରେ। ତ ଭଲ ଭାବରେ ଧୋଇଲି, ମାନେ 3 4 ଧୁଆ କରିବାକୁ ପଡ଼ିଲା। ତାପରେ ଶାଗ ତ ଏମିତି ଖାଇବା ବି ଭଲ, ପିଲାମାନଙ୍କ ପାଇଁ ବି, ଦେହ ପାଇଁ ବି ଭଲ। ତ ସେମାନେ ବି ବିଲକୁଲ ଖାଆନ୍ତିନି ଶାଗ, ମାନେ ମୁଁ ତ ଖାଏନି, କିନ୍ତୁ ମୋ ସାଙ୍ଗରେ ସିଏ ବି ଖାଆନ୍ତିନି, ତ ତାଙ୍କୁ ବି ଭଲ ଲାଗେନି। ତ ମୁଁ ଭାବିଲି ଆଜି ଏମିତି ବନେଇଦେବି, ମାନେ ଆଳୁ ପକାଇକି। ପିଲାମାନଙ୍କର ହେଉଛି ଆଳୁ ଫେଭରେଟ୍, ଯେଉଁ ଜିନିଷରେ ଆଳୁ ପଡ଼ିଥିବ ମାନେ ସେ ଜିନିଷ ସେ ଖାଇଦେବେ। ତ ସେଇଥିପାଇଁ ଭାବିଲି ଯେ ଆଜି ଶାଗ ଆଉ ଆଳୁ ପକାଇକି ରାନ୍ଧିଦେବି, ତ ସେମାନେ ବି ଖାଇଦେବେ, ଟିକେ ଭିଟାମିନ୍ ବି ତାଙ୍କ ଦେହକୁ ପଳେଇବ ଏମିତି। ତ ସେମିତି ବି ଶାଗ ଖାଇବାକୁ ପସନ୍ଦ କରନ୍ତିନି, ଏଇ ବାହାନାରେ ସେମାନେ ବି ତରକାରୀ ଟିକେ ଖାଇଦେବେ। ତ ଏବେ ମୁଁ ସବୁ ଭଲ ଭାବରେ ଶାଗକୁ ମାନେ ମସଲାରେ ଗୋଳେଇ ସାରିଲା ପରେ ତାକୁ ମୁଁ ଏଠି ଘୋଡ଼େଇକି 2 ମିନିଟ୍ ପାଇଁ ରଖିଦେବି। ଶାଗରୁ ତ ଅଲରେଡ଼ି ପାଣି ବାହାରିବ ନା ଯେତିକି, ସେତିକିରେ ଶାଗ ଭଲ ଭାବରେ ସିଝିଯିବ। ତାପରେ ମୁଁ ପିଲାମାନଙ୍କୁ ପଚାରିଲି, ଭାତ ଖାଇବ ନା ରୁଟି ଖାଇବ? ଏମାନେ କହିଲେ କି ଆମେ ରୁଟି ଖାଇବୁ, କାହିଁକିନା ମୌସମ ଏତେ ଖରାପ ହେଇଗଲାଣି ଯେ ଏବେ ପଞ୍ଜାବରେ ଆଉ ଭାତ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି, କାହିଁକିନା ଭାତ ଖାଇସାରିଲା ପରେ ଥଣ୍ଡା ବହୁତ ଜୋର ଲାଗୁଛି। ତ ସେଥିପାଇଁ ରୁଟି ଖାଇବାକୁ ହିଁ ପସନ୍ଦ କରୁଛନ୍ତି ଆଉ ଗୋଟିଏ ଟାଇମ୍ ଭାତ ଖାଉଛନ୍ତି। ତ ଆଙ୍କୁ ବି ପଚାରିଲି, ଇଏ ବି କହିଲେ ମୁଁ ବି ରୁଟି ଖାଇଦେବି। ତ ଏବେ ମୁଁ ଅଟା ଭଲ ଭାବରେ ଦଳିକି ରଖିଦେଲି ଆଉ ଲୁଣ ପକାଇଲିନି, କାହିଁକି ନା ରୁଟି ତରକାରୀ ସାଙ୍ଗରେ ଖାଇବେ, ତ ସେଇଥିପାଇଁ ଆଉ ଲୁଣ ପକାଇକି ଦଳିଲିନି। ଯେତେବେଳେ ପରଠା ପାଇଁ ବନାଏ ତ ସେତେବେଳେ ଲୁଣ ପକାଇକି ଦଳେ। ଆଉ ତାପରେ ଏଠି ମୁଁ ସବୁ ଦଳିକି ରଖି ସାରିଲା ପରେ ଅଟା, ଏବେ ମୁଁ ଟିକେ ଭଲ ଭାବରେ କାଉଣ୍ଟର ସଫା କରିଦେବି, କିଚେନ୍ କାଉଣ୍ଟର। ତାପରେ ତରକାରୀ ଟିକେ କାଢ଼ିକି ଦେଖିଲି, ସିଝି ଯାଇଥିଲା କିନ୍ତୁ ଆଉ ଟିକେ କଞ୍ଚା ଲାଗୁଥିଲା ମୋତେ ଆଳୁ। ତ ପାଣି ବି ଟିକେ ଗ୍ୟାସ୍ ସ୍ଲୋ ନଥିଲା, ଟିକେ ହାଇ ରହିଥିଲା ଗ୍ୟାସ୍, ତ ସେଥିପାଇଁ କି ପାଣି ଟିକେ କମ୍ ହେଇଯାଇଥିଲା ଶାଗରୁ। ତ ମୁଁ ଏଠି କ'ଣ କଲି ନା ଅଧ ଗ୍ଲାସ୍ ପାଣି ଦେଇଥିଲି ଶାଗରେ, କାହିଁକିନା ଆଳୁ ଟିକେ ସିଝି ନଥିଲା, ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ଆଉ ଯେତିକି ବି ଶାଗରେ ଥିଲା ପାଣି ତ ସେତିକିରେ ସିଝି ନଥାନ୍ତା ଆଳୁ। ତ ସେଇଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ତାପରେ ଏଠି ଟିକେ ଖଟା ଲାଗିବା ପାଇଁ ତରକାରୀ ଏଠି ମୁଁ ଦେଇଦେଲି ଲେମ୍ବୁ ଗୋଟେ ଚୁପୁଡ଼ିକି, କାହିଁକିନା ଲେମ୍ବୁଟା ପକାଇଦେଲେ ଟିକେ ଖଟା ଲାଗିବ। ଆଉ ପାଳଙ୍ଗ ଶାଗ ତରକାରୀ ଟିକେ ଖଟା ଲାଗିଲେ ନା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଠି ମୁଁ ରୁଟି ବନେଇଦେଲି ପିଲାଙ୍କ ପାଇଁ। ଆଉ ରୁଟି ବନେଇବା ନା ମୋତେ ଏତେ ଭଲ ଲାଗେ ଯେ, ରୁଟି ମୋତେ ଖାଇବାକୁ ଏତେ ଭଲ ଲାଗେନି କିନ୍ତୁ ବନେଇବା ପାଇଁ ଭଲ ଲାଗେ, ଅଟା ଦଳିବା ପାଇଁ ଆଉ ବେଲିବା ପାଇଁ ବି ଆଉ ସେକିବା ପାଇଁ ବି ବହୁତ ଭଲ ଲାଗେ ଅଟା, ମାନେ ରୁଟି ବନେଇବା ପାଇଁ। କିନ୍ତୁ ଖାଇବାକୁ ଏତେ ପସନ୍ଦ ନୁହେଁ, ବିଲକୁଲ ପସନ୍ଦ ନୁହେଁ ଖାଇବା ପାଇଁ। ତ ଏଠି ମୁଁ ରୁଟି ବନେଇଦେବି ଆଉ ରୁଟି ନା ମାନେ ଗୋଟିଏ ସାଇଡ଼୍ ଘିଅ ଲଗାଇକି ସେକିବି। ଆଉ ଗୋଟେ କଥା ହେଉଛି, ରୁଟି ସବୁବେଳେ ତାୱାରେ ସେକିବା କଥା। ପ୍ରାୟ ଲୋକ ଏମିତି ମାନେ ଗ୍ୟାସ୍ରେ ସେକି ଦେଉଛନ୍ତି ରୁଟି, ଯେହେତୁ ଦେହ ପାଇଁ ବହୁତ ହାନିକାରକ, ବିଲକୁଲ ବି ଗ୍ୟାସ୍ରେ ସେକିବା କଥା ନୁହେଁ। ଲୋକ ଭାବୁଛନ୍ତି କି ଗ୍ୟାସ୍ରେ ମାନେ ଡାଇରେକ୍ଟ ସେକିଲେ ତ ସେ ତନ୍ଦୁରୀ ଟାଇପ୍ର ଟିକେ ବନିଯାଏ ଆଉ ଭଲ ଫୁଲେ ବି। କିନ୍ତୁ ଯଦି ଆମେ ତାୱାରେ ବି ଭଲ ଭାବରେ ସେଇ ପ୍ରୋସେସ୍ରେ ସେକିବା ନା, ତ ତାୱାରେ ବଢ଼ିଆ ରକମ ଫୁଲିବ ଆଉ ବିଲକୁଲ ମାନେ ସେକି ବି ଭଲ ଭାବରେ ହେଇଯିବ। ତ ଏଠି ଦେଖନ୍ତୁ କେମିତି ରୁଟି ମୁଁ ବନେଇଲି, କିନ୍ତୁ ବଢ଼ିଆ ରକମ ବି ଫୁଲିଲା ସବୁ ରୁଟି। ଏଠି ମୁଁ ସବୁ ରୁଟି ବନେଇ ସାରିଲା ପରେ, ମେନ୍ ହେଉଛି ଅଟା ଦଳିବାରେ ଯଦି ଭାଗ ମାପ ଠିକ୍ ରହିବ, ତାହେଲେ ସବୁ ରୁଟି ବି ଫୁଲିବ ଆଉ ବହୁତ ନରମ ବି ବନିବ। ତାପରେ ଏଠି ମୁଁ ରୁଟି ନା ତାୱାରେ ଘିଅ ଲଗେଇବିନି, କାହିଁକିନା ପରେ କାଢ଼ି ସାରିଲା ପରେ ହିଁ ଘିଅ ଲଗେଇବି, କାହିଁକିନା ସେଇ ତାୱାରେ ଯଦି ମୁଁ ଘିଅ ଲଗେଇଦେବି, ରୁଟି ଆଉ ଭଲ ଭାବରେ ଫୁଲିବନି। ତ ସେଇଥିପାଇଁ ଯେତେବେଳେ ବି ରୁଟି କରିବେ ଏମିତି ସାଧା ରୁଟି, ତ ପରେ ଘିଅ ଲଗେଇଦେବେ। ଗରମ କରିକି ଘିଅ ରଖିଦେବେ, ପରେ ଘିଅ ଲଗେଇଦେବେ, ବିଲକୁଲ ସେଇ ତନ୍ଦୁରୀ ପରି ହିଁ ଲାଗିବ। ଯେମିତି ତନ୍ଦୁରୀ ରୁଟି ବନେ ନା, ତ ସେମିତି ଲାଗିବ। ଆଉ ଗ୍ୟାସ୍ରେ ଡାଇରେକ୍ଟ ସେକିବା ଆବଶ୍ୟକ ନାହିଁ। ତ ଏବେ ସବୁ ଏଠି ରୁଟି ମୁଁ ବନେଇ ସାରିଲା ପରେ, ତାପରେ ରୁଟିରେ ଘିଅ ଭଲ ଭାବରେ ଲଗେଇଦେବି। ଆଉ ପରେ ଘିଅ ଟିକେ ଲଗେଇଲେ ନା, ମାନେ ଗୋଟେ ସାଇଡ଼୍ରେ ଲଗେଇଲେ ବି ଆଉ ଗୋଟେ ସାଇଡ଼୍ରେ ବି ଏମିତି ଲାଗିଯିବ। ଏବେ ମୁଁ କିଛି ଧଣିଆ ପତ୍ରକୁ ତରକାରୀରେ କାଟିକି ପକାଇଦେବି, କାରଣ ତରକାରୀ ତ ହେଇସାରିଛି ଆଉ ଝୋଳ ଅଳ୍ପ ଟିକେ ଟିକେ ଅଛି, ମାନେ ଯେତିକି ଆବଶ୍ୟକ। ରୁଟିରେ ବି ଝୋଳ ଟିକେ ଦରକାର ଅଧିକା। ତ ଏବେ ବି ହେଇଯାଇଛି ତରକାରୀ, ଆଉ ଟିକେ ଥଣ୍ଡା ଟିକେ ହେଇଗଲା ପରେ ତରକାରୀ ଆହୁରି ଟିକେ ଏମିତି ଝୋଳ ବି ଶୁଖିଯିବ। ତ ଏବେ ତରକାରୀ ତ ବନିସାରିଛି, ଯାଉଛି ପିଲାମାନଙ୍କ ପାଇଁ ଖାଇବା ବାଢ଼ିଦେବି। ତ ଏଠି ଖାଇବା ପାଇଁ ଆଗେ ମୁଁ ଦହି ଟିକେ ବାଢ଼ିଦେଲି। ଗୋଟେ କଥା ହେଉଛି କ'ଣ, ମାନେ ଯେତେ ଥଣ୍ଡା ମାସ ହେଉ କି ଗରମ ମାସ ହେଉ, ମୋ ପୁଅକୁ ଦହି ଏତେ ପସନ୍ଦ ଯେ ଭାତ ଖାଇଲା ବେଳେ ବି ଦହି ମାଗିବ ଆଉ ରୁଟି ଖାଇଲା ବେଳେ ବି ଦହି ମାଗିବ। ତ ତାରି ପାଇଁ ମୁଁ ସବୁବେଳେ ଦହି ଟିକେ ଘରେ ରଖିଥାଏ। ତ ଏବେ ଦେଖନ୍ତୁ, ତରକାରୀ ମୁଁ ବାଢ଼ିଦେଲି ଆଉ ଦହିରେ ଚିନି ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ଯେଉଁ ରୁଟି ବନେଇଥିଲି ନା, ଦେଖନ୍ତୁ ଦି ଘିଅ କେମିତି ବଢ଼ିଆ ରକମ ଲାଗିଯାଇଛି। ତ ଏବେ ଗରମ ଗରମ ରୁଟି ଆଉ ଥଣ୍ଡା ଥଣ୍ଡା ଦହି, ତାପରେ ଟିକେ ଗରମ ଆଉ ଟିକେ ଥଣ୍ଡା ତରକାରୀ। ତ ପିଲାମାନଙ୍କୁ ମୁଁ ବାଢ଼ିଦେବି, କାରଣ ତାଙ୍କର ଟ୍ୟୁସନ୍ ପାଇଁ ଲେଟ୍ ହେଲାଣି, ସେ ବହୁତ କଲେଣି ଖାଇବାକୁ ଦିଅ ବୋଲି। ତ ଏବେ ମୁଁ ଯାଉଛି ପିଲାମାନଙ୍କୁ ଖାଇବାକୁ ଦେଇଦେବି। ଏଠି ଦେଖନ୍ତୁ, ମୋ ଝିଅ ତାର ତିଆରି ହେଇକି ବସିଛି, ମାନେ ବ୍ୟାଗ୍ କାନ୍ଧରେ ପକାଇକି ବସିଛି ଟ୍ୟୁସନ୍ ଯିବ ବୋଲି। ତ ଦୁଇ ଜଣ ଖାଇଲେ। ଆଉ ଗୋଟେ କଥା ଏଠି ଦେଖନ୍ତୁ, ମାନେ ଝିଅ ଏମିତି ଯିଏ ରୁଟି ଖାଇବ କେମିତି କହିଲେ, ମାନେ ଟିକେ ବି ରୁଟି ଯଦି ସାଇଡ଼୍ ଟିକେ ପୋଡ଼ା ପୋଡ଼ା ଦେଖାଯାଉଥିବ, ସେଆକୁ ସବୁ ବାହାର କରି ପକାଇଦେବ। ବିଲକୁଲ ଧଳା ଯେଉଁ ସାଇଡ଼୍ ସବୁ ଦେଖାଯାଉଥିବ, ସେଆକୁ ହିଁ ବାଛିକି ଖାଇବ। ତ ସେ ଯେମିତି ଖାଉଛି ଖାଉ। ତ ଏବେ ଦେଖନ୍ତୁ ମୌସମର ହାଲ କ'ଣ, ମାନେ 11ଟା ବାଜିଲାଣି ଆସିକି, ସକାଳୁ 11ଟା ବାଜିଲାଣି। ତ ଦେଖନ୍ତୁ କୁହୁଡ଼ି କେତେ ଜୋର, ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି। ଏଇଥିରେ ପିଲାମାନେ ଟ୍ୟୁସନ୍ ଯିବେ, ଅନ୍ଧାର ଏପର୍ଯ୍ୟନ୍ତ ବି ରହିଛି। ତ ମୌସମ ବହୁତ ଖରାପ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ ଜାଣିବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Bye bye.